ନମସ୍କାର ସୁଜନେ, ଏ ଜୀବନ ବଡ଼ ଆଶ୍ଚର୍ଯ୍ୟ। ଚିରନ୍ତନ ସତ୍ୟକୁ ଜାଣି ମଧ୍ୟ ଅସତ୍ୟକୁ ସର୍ବଦା ମୁହାଁଉଥାଏ। କିଏ ସାଧେ, କିଏ ସାଧିବାକୁ ପ୍ରୟାସ ବି କରେନି, କିଏ ସାଧି ବିଫଳ ବି ହୁଏ, ଆଉ କିଏ ସାଧନାରତରେ ବି ଚାଲିଯାଏ। ହେଲେ ଆକସ୍ମିକ ଭରା ଏ ଜୀବନର ରହସ୍ୟ ଏବେ ବି ରହସ୍ୟମୟ। ତେବେ ଏହି ରହସ୍ୟମୟ ଜୀବନର ପରମ ବିନ୍ଦୁ କାଳିଆ ସାଆନ୍ତଙ୍କ ନିକଟରେ ଜୀବନର କେତେକ ମୌଳିକତାକୁ ଭିତ୍ତି କରି ଅନେକ ଅଭିଯୋଗ ଦୂରପାଢ଼ ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ ପ୍ରସ୍ତୁତ। ଏହି କଡ଼ିରେ ଆସନ୍ତୁ ଆଜି ଶୁଣିବା ପ୍ରଥମ ଅଭିଯୋଗ, ଜୀବନ। ଜୀବନର କଥା କି କହିବି ତୋତେ କାଳିଆ ସାଆନ୍ତ ମୁହିଁ, ବିବିଧ ବିଚିତ୍ର ଅକସ୍ମାତେ ଭରା ଯାତ୍ରା ଜନମରୁ ଜୁଇ। ଦୁଃଖ ସୁଖ ହସ କାନ୍ଦ କଷ୍ଟ ଭରା ଜୀବନ ଯାତ୍ରା ରହସ୍ୟ। କିଏ ଆଗନ୍ତୁକ କେଉଁ ମୁହୂର୍ତ୍ତର ରଚିଥାଏ କାଳ ଫାଶ। ଦୁଃଖ ବୋଲି ଦିନେ ଜୀବନ ଜଞ୍ଜାଳେ ଯାହାକୁ ଏ ମନ କଷେ, କାଳ ଅନ୍ତରାଳେ ସେ ଦୁଃଖ ଯାତନା ସୁଖ ପରି ଦୂରୁ ବାସେ। ନିଦ୍ରା ମୈଥୁନ ଖାଦ୍ୟ ସମାହାରେ ଯଦି ଏ ଜୀବନ ଗଢ଼ା, ଅବୁଝାଙ୍କ ପରି କାହିଁ ଏ ଜୀବନ ମାଡ଼େ ସେ ଅମଡ଼ା ମଡ଼ା। ନୂଆ ନୂଆ ସୁଖ ପାଇଁ ଏ ଜୀବନ କାହିଁକି ସଂଘର୍ଷ କରେ, ସୁଖ ଆସକ୍ତିରେ ଅଜସ୍ର ଦୁଃଖକୁ ଅଜ୍ଞାତେ ବରଣ କରେ। ଶରୀର ତନ୍ତ୍ରକୁ 64 ବ୍ୟାଧି ଧରି ଅଛନ୍ତି ଜାବୁଡ଼ି, କରୁଥାଅ ଯେତେ ପଥି ଔଷଧି ନଥାନ୍ତି ପାଖ ସେ ଛାଡ଼ି। କିଏ କେଉଁ କ୍ଷଣି ମୁହଁ ଟିକେ କାଢ଼ି ନିଜ ପ୍ରକୋପ ଦେଖାଏ, ଶରୀରରେ ଭରି କଷ୍ଟ ସୁମାରି ମନୋବଳ ଭାଙ୍ଗି ଥାଏ। ସଂସାର ସୁଖର ମାୟାକୁ କରେ ଜୀବନ ସତ୍ୟକୁ ଭୁଲେ, ଦୁଃଖର କନ୍ଦଳେ ଘାଣ୍ଟି ହେଉଥିଲେ ଜୀବନ ତର୍ଜମା କରେ। ଏ ଜୀବନ ବଡ଼ ବିସ୍ମୟ ବିଭତ୍ସ କଟୁ ସୁଖେ ଅବା ଦୁଃଖେ, ଜୀବନର ଲମ୍ବ ମାପିଲା ବେଳକୁ ମୃତ୍ୟୁ ଆସି ଦ୍ୱାରେ ଡାକେ। ଜୀବନର ଲମ୍ବ ମାପିଲା ବେଳକୁ ମୃତ୍ୟୁ ଆସି ଦ୍ୱାରେ ଡାକେ। ଧନ୍ୟବାଦ ବନ୍ଧୁଗଣ। ମୁଁ ଈଶ୍ୱର ଚନ୍ଦ୍ର ନାୟକ ଏମିତି ଅନେକ ଜୀବନର ମୌଳିକତାକୁ ନେଇ ସେଇ କାଳିଆ ସାଆନ୍ତଙ୍କ ନିକଟରେ ଅଭିଯୋଗ ପ୍ରସ୍ତୁତ କରିଛି। କ୍ରମେ ଆପଣଙ୍କ ପାଇଁ ଏହା ଭେଟି ସ୍ୱରୂପ ମୁଁ ପ୍ରସ୍ତୁତ କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ଏବଂ ଆପଣଙ୍କୁ ଏ ଗୀତଟି ଭଲ ଲାଗିଲା, ତେବେ ନିଶ୍ଚୟ ଏ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।